ସାଙ୍ଗମାନେ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଆମର ପୁରୁଣା ଫ୍ୟାମିଲି ମେମ୍ବର, ତେବେ ଆପଣ ସମସ୍ତଙ୍କ ପାଇଁ ଆମେ କିଛି ନୂଆ କରିବା ପାଇଁ ପ୍ରୟାସ କରୁଛୁ। ତେଣୁ ଆଜିଠାରୁ ଆପଣ ଚାହୁଁଥିବା ସବଜେକ୍ଟ ଉପରେ ଆମେ ଭିଡ଼ିଓ ତିଆରି କରିବା ଆରମ୍ଭ କରିଦେଇଛୁ। ଆପଣ ପ୍ରତ୍ୟେକ ଦିନ ଭିଡ଼ିଓର ଏଣ୍ଡରେ କମେଣ୍ଟ କରନ୍ତୁ କି ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଦରକାର ଅଛି, ଆଉ ଆମେ ଆପଣଙ୍କ ପାଇଁ ଯଥାସମ୍ଭବ ସେହି ଟପିକ୍ରେ ଭିଡ଼ିଓ ତିଆରି କରିବୁ। ଯଦି ଆପଣଙ୍କ ଜୀବନରେ ମଧ୍ୟ ଏହିପରି କିଛି ଇନ୍ସପିରେସନାଲ୍ ବା ମୋଟିଭେସନାଲ୍ ଷ୍ଟୋରି ଅଛି, ଯାହାକୁ ଆପଣ ଚାହୁଁଛନ୍ତି ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ, ତେବେ ସେହି ଷ୍ଟୋରିକୁ ଆପଣ ଆମକୁ ମେଲ୍ କରିପାରିବେ ଅବା ହ୍ୱାଟ୍ସଆପ୍ କରିପାରିବେ। ଆପଣ ଡିସ୍କ୍ରିପସନ୍ରୁ ଆମର ହ୍ୱାଟ୍ସଆପ୍ ନମ୍ବର ବା ମେଲ୍ I D ପାଇପାରିବେ। ସଫଳତା କ'ଣ? What is success? କ'ଣ ଆମେ ସଫଳତାକୁ ଟଙ୍କାରେ ମାପିପାରିବା? ହଁ, କିନ୍ତୁ ଆମେ ଯଦି ଚେଷ୍ଟା କରିବା ତେବେ ତାକୁ ଖୁସିରେ ମାପିପାରିବା। ସେଥିପାଇଁ ଆମେ ଏହା କହିପାରିବା, ଯେଉଁ ବ୍ୟକ୍ତି ଦିନର ପ୍ରତ୍ୟେକ ସମୟ ଖୁସିରେ ରହିପାରୁଛି, ସେ ହିଁ ପ୍ରକୃତରେ ଗୋଟିଏ ପ୍ରକାର ସଫଳ ବ୍ୟକ୍ତି ଅଟନ୍ତି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି 4ଟି ସଫଳ ଅଭ୍ୟାସ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହା ଆପଣ ଆପଣଙ୍କ ଜୀବନରେ ଆପ୍ଲାଏ କରି ବହୁତ କିଛି ହାସଲ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ହେଲା ୱେକ୍ ଅପ୍ ଇୟରଲି। ସକାଳୁ ଶୀଘ୍ର ଉଠିଯାଆନ୍ତୁ। ଯେତେବେଳେ ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତି, ସେତେବେଳେ ଆମେ ଦୁନିଆର 5% ସଫଳ ଲୋକଙ୍କ ମଧ୍ୟରେ ଆସିଯାଆନ୍ତି, ଯେଉଁମାନଙ୍କର ସକ୍ସେସର ଚାନ୍ସ ଅନ୍ୟ ଲୋକଙ୍କ ଚାନ୍ସ ଅପେକ୍ଷା 30% ଅଧିକା ହୋଇଥାଏ। ଯଦି ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଯାଉଛନ୍ତି, ତେବେ ଆପଣଙ୍କୁ ବହୁତ ବେନିଫିଟ୍ ହୋଇଥାଏ। ଆପଣ ଯୋଗ, ପ୍ରାଣାୟାମ ଆଉ ବ୍ୟାୟାମ କରିବା ପାଇଁ ଅଧିକା ସମୟ ପାଇପାରିବେ। ଆପଣ କ୍ରିଏଟିଭିଟି ଶକ୍ତିକୁ ବଢ଼ାଇ ପାରିବେ। ସେହିଦିନ ଗୋଟିଏ ସକାରାତ୍ମକ ଏବଂ ଭଲ ଆରମ୍ଭ କରିପାରିବେ। ସେହିଦିନର ପୁରା ପ୍ଲାନିଂ କରିପାରିବେ। ଆଉ ଆୟୁର୍ବେଦ ଅନୁସାରେ ସୂର୍ଯ୍ୟୋଦୟ ପୂର୍ବରୁ ବହୁଥିବା ପବନ ଅମୃତ ସମାନ ହୋଇଥାଏ, ଯାହା ଆମମାନଙ୍କ ଶରୀରରେ ନୂତନ ଉର୍ଜାର ସଞ୍ଚାର କରିଥାଏ। ଆଉ ବିଜ୍ଞାନ ମଧ୍ୟ ଏହା ମାନୁଛି। ଏହିପରି 100 ବେନିଫିଟ୍ ଅଛି, ଯାହା ଆପଣ ଚାହିଁଲେ ଗୁଗଲ କରି ଜାଣିପାରିବେ। ଆଉ ଦ୍ୱିତୀୟ ହେଲା ମେଡିଟେସନ୍, ୟୋଗା ଆଉ ଏକ୍ସରସାଇଜ୍, ଯାହାକୁ ଆମ ଭାଷାରେ ଧ୍ୟାନ, ଯୋଗ ଆଉ ବ୍ୟାୟାମ କୁହାଯାଏ। ସାଙ୍ଗମାନେ, ମୁଁ ମଧ୍ୟ ଯେତେବେଳେ ନଲେଜ ନେବା ଆରମ୍ଭ କରିଥିଲି, ସେହି ସମୟରେ ମୋତେ ବି ଏମିତି ଲାଗୁଥିଲା ଧ୍ୟାନ, ଯୋଗ ଆଉ ବ୍ୟାୟାମ ଏଗୁଡ଼ାକ ସବୁ ବଡ଼ ଲୋକଙ୍କର ଗୋଟିଏ ଗୋଟିଏ ସଉକ। କିନ୍ତୁ ରିଏଲି ଫ୍ୟାକ୍ଟ ଯଦି ଆପଣ ଜାଣିବେ, ତେବେ ଆପଣ ବୁଝିପାରିବେ ଆମ ବଡି, ମାଇଣ୍ଡ ଆଉ ସୋଲ୍କୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଏକ୍ସରସାଇଜ, ୟୋଗା ଆଉ ମେଡିଟେସନର ନିହାତି ଆବଶ୍ୟକ ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା ଏହା ଯେ ଏଗୁଡ଼ିକର କୌଣସି ବିକଳ୍ପ ହିଁ ନାହିଁ। ଆଉ ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ଏଗୁଡ଼ିକରୁ କୌଣସିଟିକୁ ବି ଆରମ୍ଭ କରିନାହାନ୍ତି, ତେବେ ଏବେ ହିଁ ଆରମ୍ଭ କରିନିଅନ୍ତୁ। ଆଉ ତୃତୀୟ ହେଲା ଲାଇଭ୍ ଇନ୍ ପ୍ରେଜେଣ୍ଟ। ବର୍ତ୍ତମାନରେ ବଞ୍ଚନ୍ତୁ। ବୈଜ୍ଞାନିକଙ୍କ ଅନୁସାରେ ଅଧିକାରୁ ଅଧିକା ଲୋକ 70ରୁ 90% ସମୟକୁ ନିଜର ଭବିଷ୍ୟତ ଓ ଅତୀତକୁ ଚିନ୍ତା କରି ହିଁ ବ୍ୟର୍ଥ କରିଦେଇଥାନ୍ତି। ତେଣୁ ସେମାନେ ନା ତାଙ୍କ ଜୀବନରେ କିଛି ଭଲରେ କରିପାରନ୍ତି, ନା ଅନ୍ୟ କାହାକୁ କରିବାକୁ ଦିଅନ୍ତି। ସବୁବେଳେ ଏହି ଗୋଟିଏ କଥାକୁ ମନେ ରଖନ୍ତୁ, ଆପଣଙ୍କ ଭବିଷ୍ୟତ ଆପଣଙ୍କ ଆଜିର କର୍ମ ଉପରେ ନିର୍ଭର କରେ, ନା ଆସନ୍ତାକାଲିର ନା ଗତକାଲିର। ତେଣୁ ଆମକୁ ସବୁବେଳେ ବର୍ତ୍ତମାନରେ ହିଁ ବେଷ୍ଟ ଦେବାକୁ ପଡ଼ିବ, କାରଣ ନା ଅତୀତ ଉପରେ ନା ଭବିଷ୍ୟତ ଉପରେ ଆମର ନିୟନ୍ତ୍ରଣ ଅଛି। ସ୍ୱାମୀ ବିବେକାନନ୍ଦ କହିଥିଲେ, ଆପଣ ଆଜି ଯାହା ବି ଅଛନ୍ତି ତାହା ହେଉଛି ଗତ କର୍ମର ଫଳ, ଆଉ ଆପଣ ଯାହା ବି ହେବାକୁ ଯାଉଛନ୍ତି ତାହା ବର୍ତ୍ତମାନ କରୁଥିବା କର୍ମ ଉପରେ ନିର୍ଭର କରୁଛି। ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି ଏବଂ ସଫଳ ହେବା ପାଇଁ ଚାହୁଁଛନ୍ତି, ତେବେ ସେହି ବିଷୟରେ ଭାବିବା ବନ୍ଦ କରିଦିଅନ୍ତୁ ଯାହା ଆପଣଙ୍କର ନିୟନ୍ତ୍ରଣରେ ନାହିଁ। ଚତୁର୍ଥ ହେଲା ସେଇଆ କରନ୍ତୁ ଯାହା ଆପଣଙ୍କୁ ପସନ୍ଦ। ଦିନରେ ଅତି କମରେ ଗୋଟିଏ ଘଣ୍ଟା ଆପଣଙ୍କର ପସନ୍ଦିତା କାମକୁ ହିଁ ଦିଅନ୍ତୁ, ଯେପରି ଖେଳିବା, ଗାଇବା, ଲେଖିବା, ନାଚିବା, କହିବା ଆଉ କିଛି ନୂଆ କରିବା। ଏହିପରି କାର୍ଯ୍ୟ ଆପଣଙ୍କୁ ନୂଆ ଉର୍ଜା ପ୍ରଦାନ କରିଥାଏ, ଆପଣଙ୍କୁ ରିଚାର୍ଜ କରିନିଏ। ଯଦି ସମ୍ଭବ ହୋଇପାରୁଛି, ତେବେ ନିଜ କ୍ୟାରିୟରକୁ ସେହି ଦିଗରେ ଆଗକୁ ବଢ଼ାନ୍ତୁ। ଆମ କ୍ୟାରିୟର ସେହି କ୍ଷେତ୍ରରେ ହେବା ଦରକାର ଯେଉଁ କ୍ଷେତ୍ର ଆମକୁ ପସନ୍ଦ ଅଟେ। ଯେଉଁ କ୍ଷେତ୍ର ଆମକୁ ପସନ୍ଦ ନାହିଁ, ଯଦି ଆମେ ସେହି କ୍ଷେତ୍ରରେ ଅଛନ୍ତି, ତେବେ ଆମ ପାଖରେ ଦୁଇଟି ବିକଳ୍ପ ଅଛି। ପ୍ରଥମଟି ହେଲା, ଯଦି ସମ୍ଭବ ହେଉଛି ତେବେ ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି ସେହି କ୍ଷେତ୍ରକୁ ବଦଳାଇ ନିଜ ରୁଚିର କ୍ୟାରିୟର ବାଛନ୍ତୁ। ଆଉ ଦ୍ୱିତୀୟଟି ହେଲା, ଯଦି ଆପଣ ପ୍ରଥମଟିକୁ କରିପାରୁନାହାନ୍ତି, ତେବେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେହି କ୍ଷେତ୍ରର କାର୍ଯ୍ୟକୁ ନିଜ ରୁଚି କରିନିଅନ୍ତୁ। ଯଦି ଆମେ ଏହି ଦୁଇଟି ଭିତରୁ କୌଣସି ଗୋଟିଏ ବିକଳ୍ପକୁ ନ ବାଛିବା, ଆଉ ସେମିତି ହିଁ କାମରେ ଲାଗିଯିବା, ତେବେ ଆମେ ଆମ କାମରେ 100% ଦେଇପାରିବା ନାହିଁ, ଯାହାକି ଆମର ରେଜଲ୍ଟ ତିଆରି କରିବାରେ ବହୁତ ଅସୁବିଧା କରିବ। ସେଥିରେ କେବଳ ସମୟ ହିଁ ବର୍ବାଦ ହେବ, କିନ୍ତୁ ତା'ର ଫଳାଫଳ କିଛି ମିଳିବ ନାହିଁ। ଯଦି ଆପଣମାନେ ଆପଣଙ୍କ କ୍ୟାରିୟର ଆଉ ପର୍ସନାଲ ଲାଇଫକୁ ନେଇ ବହୁତ ଚିନ୍ତାରେ ଅଛନ୍ତି ଏବଂ ଆପଣଙ୍କ ପାଖ ପରିବେଶରୁ କେବଳ ନେଗେଟିଭ୍ କମେଣ୍ଟ ହିଁ ଶୁଣୁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଏହି ଚ୍ୟାନେଲ ଜରିଆରେ ଆମେ ଆପଣଙ୍କୁ ସକ୍ସେସ୍ ପାଇବାର ନୂଆ ନୂଆ ଫର୍ମୁଲା ସହିତ ନୂଆ ନୂଆ ଟେକ୍ନିକ୍ ଦେଇଥାଉ ଆଉ ଏହିପରି ପଜିଟିଭ୍ ଇନଫର୍ମେସନ୍ ଦେଇଥାଉ, ଯାହା ଆପଣଙ୍କୁ ଆପଣଙ୍କ ଜୀବନରେ ସକ୍ସେସ୍ ହେବା ପାଇଁ ବହୁତ ସାହାଯ୍ୟ କରିବ। ଯଦି ବିଷୟଟି ପସନ୍ଦ ଆସିଲା, ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ସେୟାର କରିଦିଅନ୍ତୁ ଆପଣଙ୍କର ସେହି ସାଙ୍ଗସାଥୀଙ୍କ ସହିତ ଯେଉଁମାନଙ୍କୁ ଏହି ବିଷୟର ନିହାତି ଆବଶ୍ୟକ ରହିଛି। Finally, thanks for watching.